ଦିନ କେଇଟାରେ ଦବିଗଲା ନବନିର୍ମିତ ପୋଲ। ନିମ୍ନମାନର କାମ ପାଇଁ ପୋଲରେ ଫାଟ, ଡଷ୍ଟ ପକାଇ ଦୋଷ ଲୁଚେଇବାକୁ ପ୍ରୟାସ। ଠିକା ସଂସ୍ଥା ପ୍ରତି ବିଭାଗୀୟ ଅଧିକାରୀଙ୍କ ଅହେତୁକ ଅନୁକମ୍ପା। ଯନ୍ତ୍ରୀ ଓ ଅଧିକାରୀ ମିଳିମିଶି କରୁଛନ୍ତି ଚଳୁ। ଲଗାଣ ବର୍ଷା ଯୋଗୁଁ ଦିନ କେଇଟାରେ ଦବିଯାଇଛି ନବନିର୍ମିତ ପୋଲ। ଡଷ୍ଟ ପକାଇ ଦୋଷ ଲୁଚେଇବାରେ ବିଫଳ ପ୍ରୟାସ କରିଛି ଠିକା ସଂସ୍ଥା। ବିଶୋଇ ରାଇରଙ୍ଗପୁର 50 ନମ୍ବର ରାଜ୍ୟ ରାଜପଥର କୁନ୍ଦୁଲିଆସ୍ଥିତ ନାଳ ଉପରେ ପୂର୍ତ୍ତ ବିଭାଗ ଅଧୀନରେ ନବନିର୍ମିତ ପୋଲ ଦବିଯିବା ସହ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ପୋଲ ପାର୍ଶ୍ୱରୁ ମାଟି ମଧ୍ୟ ଧୋଇଯାଇଛି, ଫଳରେ ଏବେ ପୋଲର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏସବୁ ଦୃଷ୍ଟିକରଣ କରାଯାଉନାହିଁ। ସେମାନେ କହିଲେ ଯେ ରିପେୟାରିଂ କରିଦେବା, ରିପେୟାରିଂ କରିବା ନାଁରେ ଦେଖନ୍ତୁ ଗୁଡ଼ା ପଡ଼ିଛି, ବଟ୍ ରିପେୟାର ହେଉନାହିଁ ଭଲସେ। ପଲଟି ଦୁଇ ପାର୍ଶ୍ୱରେ ଫୁଟେ ଫୁଟେ ଦବି ଯାଇଛି ମଧ୍ୟ। ଯଦି ଏପଟେ ତ ଶହ ଶହ ଗାଡ଼ି ଯାଉଛି, ହଜାର ହଜାର ଗାଡ଼ି ଯାଉଛି, ଟ୍ରକ୍ସ ମଧ୍ୟ ଚାଲିଛି। ଯଦି ଅଳ୍ପ ବର୍ଷାରେ ଏଇଭଳିଆ ଧୋଇଯାଉଛି, ଯଦି ହେଭି ରେନ୍ ହୁଏ ତେବେ ତ ପଲଟି ସମ୍ପୂର୍ଣ୍ଣ ଭାବରେ ଧସ୍କି ଯିବାରେ। ଖାଲି ଯେ ପୋଲ ନିମ୍ନମାନର ତାହା ନୁହେଁ, ଠିକା ସଂସ୍ଥା ପକ୍ଷରୁ ପ୍ରତି ଛକମାନଙ୍କରେ ଲଗାଯାଇଥିବା ସୋଲାର ଲାଇଟ୍ ମଧ୍ୟ ଦିନ କେଇଟାରେ ଅଚଳ ହୋଇପଡ଼ିଛି। ଏ ବାବଦରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନାହିଁ ବିଭାଗ। ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କ ଠିକା ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ପାଇଁ ନିମ୍ନମାନର କାମ କରି ସରକାରୀ ଅନୁଦାନକୁ ତୋର ଅଧେ ମୋର ଅଧେ ନୀତିରେ ଲୁଟୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତା ବାଦର ଗୋଟେ ମାସ ହିଁ ଅତି ବେଶୀରେ ସେ ଜଳିଛି, ତାପରେ ଟୋଟାଲି ଖରାପ ହିଁ ହେଇଗଲା। ତା ପ୍ରତି ଆମେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ ପ୍ରଶାସନ ଏଥିପ୍ରତି ଏକ୍ସନ କିଛି ନେଉନାହାନ୍ତି। କମ୍ପାନୀକୁ ତାଗିଦ କରୁନାହିଁ କି ସେ କର୍ମଚାରୀ ଆସିକିନା ନିଜେ ମଧ୍ୟ ଦେଖି ଯାଉନାହାନ୍ତି କ'ଣ ଅସୁବିଧା କ'ଣ ନାହିଁ। ଘରୋଇ କମ୍ପାନୀ ଗୋଟିଏ କଟକର ଘରୋଇ କମ୍ପାନୀ, ଯାହାକି BBC କମ୍ପାନୀ ବା BBC କମ୍ପାନୀ, ଯେଉଁ ରାସ୍ତା ଏବଂ ପୋଲ ଏବଂ ଷ୍ଟ୍ରିଟ୍ ଲାଇଟ୍ର ନିର୍ମାଣ କାର୍ଯ୍ୟ ସେ ନିଜ ହାତକୁ ଟେଣ୍ଡର ନେଇଛି ଏବଂ ନେଲା ପରେ ସେ ଯେପରି କାର୍ଯ୍ୟମାନ କରୁଛି ଦେଖିଲେ ଅତି ନିନ୍ଦନୀୟ। ଆମ ଗାଁ ଛକରେ ମଧ୍ୟ ଏକ ଷ୍ଟ୍ରିଟ୍ ଲାଇଟ୍ ରହିଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ଦେବା ପରେ ମାସେ ମଧ୍ୟ ଯାଇନି ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି, ଏବେ ମଧ୍ୟ ଲୋକେ ଅନ୍ଧାରରେ ଛକ ରହୁଛନ୍ତି। ନିର୍ମାଣ ବେଳେ ଗୁଣବତ୍ତା ପ୍ରତି ଧ୍ୟାନ ଦେଇନଥିବା ଏବଂ ନିମ୍ନମାନର କାମ ପାଇଁ ଯଦି ଏ ପୋଲ ଭୁଶୁଡ଼ି ପଡ଼େ ତେବେ ରାଇରଙ୍ଗପୁରକୁ ଏକ ପ୍ରକାର ଯୋଗାଯୋଗ ଠପ୍ ହୋଇଯିବ। ସାରସ୍କଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।